ହାଇ, ବହୁତ ହି ଜାଣିକି ଖୁସି ଲାଗିଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରିର 6-6 ଜଣ ପ୍ରଡ୍ୟୁସର୍ସ ମିଶିକି ଗୋଟେ ଏମିତି ଗୋଟେ ଆୱାର୍ଡ ନାଇଟ୍ ଅର୍ଗାନାଇଜ୍ କରୁଛନ୍ତି ଯେଉଁଥିରେ କି ସବୁ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍ ମାନଙ୍କୁ ଫେଲିସିଟେଟ୍ ତ କରାହବ, କିନ୍ତୁ ସେ ଆୱାର୍ଡଟା କେବଳ ଜୁରି ମାନଙ୍କ ଦ୍ୱାରା ସିଲେକ୍ଟ କରାହଉନି, ସାଧାରଣ ଲୋକମାନେ ଭୋଟ୍ କରିକି ସିଲେକ୍ଟ କରୁଛନ୍ତି ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍, ଯେଉଁଟା କି 9 February ହେଉଛି ଉତ୍କଳ ମଣ୍ଡପରେ। ମୁଁ ତ ଯାଉଛି, ଆପଣ ସମସ୍ତେ ଆସନ୍ତୁ, ଲେଟ୍ସ ମେକ୍ ଇଟ୍ ବିଗ୍। ଆଉ ଯଦି ଆପଣମାନେ ଭୋଟ୍ ବି ଦେବାକୁ ଚାହୁଁଛନ୍ତି ତାହେଲେ www.eventsodisha.com ଯାଇକି ଆପଣଙ୍କ ଫେଭରେଟ୍ ଆର୍ଟିଷ୍ଟ ଟେକ୍ନିସିଆନ୍ସ ମ୍ୟୁଜିସିଆନ୍ସ ସମସ୍ତଙ୍କୁ ଭୋଟ୍ କରିପାରିବେ ଆଣ୍ଡ ବି ଏ ପାର୍ଟ ଅଫ୍ ଦିସ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍। 9 February ହେଉଛି ଉତ୍କଳ ମଣ୍ଡପରେ, ମୁଁ ଆସୁଛି, ଆପଣ ସମସ୍ତେ ଆସନ୍ତୁ, ଲେଟ୍ସ ମେକ୍ ଇଟ୍ ବିଗ୍। କାହିଁକିନା ଗୋଟେ ଏମିତି ପ୍ରଥମ ଥର ଗୋଟେ ପାଇଁ ପଦକ୍ଷେପ ନିଆ ହେଇଛି ଯେଉଁଥିରେ କି ନଟ୍ ଓନ୍ଲି ଜୁରି ବଟ୍ ସାଧାରଣ ଲୋକମାନେ ବି ଭୋଟ୍ କରିକି ଆୱାର୍ଡ଼ ଦେଉଛନ୍ତି। ସୋ ଆମ ଇଗଲି ୱେଟିଂ ଟୁ ଗେଟ୍ ଅଲ୍ ୟୋର୍ ଲଭ୍ ଅନ୍ ଦ୍ୟାଟ୍ ସ୍ପେଶାଲ୍ ଡେ। ସୋ ଆପଣ ସମସ୍ତେ ଆସନ୍ତୁ 9 February ଉତ୍କଳ ମଣ୍ଡପ।